ଆଧୁନିକତାର ରାସାୟନିକ ଯୁଗରେ ଦିନକୁ ଦିନ ଚାଷ ଜମିର ପରିମାଣ କମିବାରେ ଲାଗିଛି। ଲୋକମାନେ ଜିଆ ଖତ ଓ ଜୈବିକ ଖତ ସାରର ପ୍ରୟୋଗକୁ ଭୁଲିଗଲେଣି। ଚାଷୀ ଚାହିଦା ପୂରଣ ପାଇଁ, ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କ୍ଷେତରେ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରାଯାଉଛି। ତେବେ ଆଜି ମଧ୍ୟ ଏମିତି ଲୋକ ଅଛନ୍ତି, ଯେଉଁମାନେ ବର୍ଜ୍ୟବସ୍ତୁରୁ ଜୈବିକ ସାର ପ୍ରସ୍ତୁତ କରି ସୁଲଭ ଦରରେ ଚାଷୀକୁ ଯୋଗାଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ଗ୍ରାମ ପଞ୍ଚାୟତ ଡାଙ୍ଗୁଆପଲ୍ଲୀ ଗ୍ରାମର ଚାଷ କରନ୍ତି ଅଶୋକ ରାଉତ। ସେ ମନସ୍ଥ କଲେ ନିଜେ କିପରି ଜୀବ ଜୈବିକ ସାର ପ୍ରସ୍ତୁତ କରି ଚାଷ ଜମିରେ ପ୍ରୟୋଗ କରିବେ। ସେ ନିଜ ବାରିପଟୁ ଯାହା ପଚାସଢ଼ା ଦ୍ରବ୍ୟକୁ ଏକାଠି କରି ସେଥିରୁ ଉତ୍ତମ ମାନର ଜୈବିକ ସାର ପ୍ରସ୍ତୁତ କରିପାରିଛନ୍ତି। ନିଜ ଛତୁ ଚାଷର ନଡ଼ା, କଦଳୀ ପଟପତ୍ର, ଅମୃତଭଣ୍ଡା ଶୁଖିଲା ପତ୍ର ଆଦିକୁ ଏକ କୁଣ୍ଡରେ ଏକତ୍ରିତ କରି ସେହିଠାରେ ଗୋବର ପକାଇ କିଛି ଦିନ ରଖିବା ପରେ ଜିଆକୁ ସେଠାରେ ପକାନ୍ତି। 3 ମାସ ପରେ ଉତ୍ତମ ମାନର ଶୁଖିଲା ଖତ ପ୍ରସ୍ତୁତ ହୋଇଥାଏ। ସେଗୁଡ଼ିକୁ ପଲିଥିନ୍ ପ୍ୟାକେଟ୍ କରି ଚାଷୀଙ୍କୁ ବିକ୍ରି କରାଯାଏ। ଅଶୋକ ରାଉତ ଆଜି ଅଞ୍ଚଳର ଜଣେ ସଫଳ ଜୈବିକ ସାର ଉତ୍ପାଦକ। ଏହି କାର୍ଯ୍ୟରେ ତାଙ୍କୁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୈଷୟିକ ସାହାଯ୍ୟ କରିଥିବା ବେଳେ ବନ ବିଭାଗ ପକ୍ଷରୁ କିଛି ଆବଶ୍ୟକ ଉପାଦାନ ଯୋଗାଇ ଦିଆଯାଇଛି। ଅଶୋକଙ୍କୁ ଏହି କାର୍ଯ୍ୟରେ ତାଙ୍କ ପରିବାର ଲୋକ ସାହାଯ୍ୟ କରୁଛନ୍ତି। ସେ ଏହି ସାରକୁ କିଲୋ ପିଛା 14 ଟଙ୍କା 50 ପଇସା ହିସାବରେ ବିକ୍ରି କରନ୍ତି। ଅଞ୍ଚଳରେ ଚାଷୀ ରାସାୟନିକ ସାର ଛାଡ଼ି ଅଶୋକଙ୍କ ଜୈବିକ ସାର ପ୍ରତି ଆଗ୍ରହ ହେଲେଣି, କାରଣ ଏହି ସାର ପ୍ରୟୋଗ ଦ୍ୱାରା ଜମିର ଉର୍ବର ବଢ଼ିବା ସହିତ ସ୍ୱାସ୍ଥ୍ୟକର ପନିପରିବା ଆଦାୟ ହୋଇଥାଏ। ସରକାର ଅଶୋକଙ୍କୁ ଅଧିକ ସାହାଯ୍ୟ କଲେ ସେ ଅଧିକ ଉତ୍ପାଦନ କରିବେ ବୋଲି ଅଶୋକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ। ନମସ୍କାର, ମୋ ନାଁ ଅଶୋକ କୁମାର ରାଉତ, ଡାଙ୍ଗୁଆପଲ୍ଲୀ ଗ୍ରାମ। ଏଇଟା ପ୍ରଥମେ କୁଣ୍ଡରେ 4 ଇଞ୍ଚ ଘାସ, ସବୁଜ ଜିନିଷ ପକାହେଉଛି, ନଡ଼ିଆ ବହଙ୍ଗା, ତାପରେ କଦଳୀ, ଅମୃତଭଣ୍ଡା କାଟି ଖଣ୍ଡ ଖଣ୍ଡ ପକାଉଛି। ତାର ଗୋବର 4 ଇଞ୍ଚ ଏଇପରି ଫିଲ୍ଅପ୍ କରୁ, ସ୍ତର ସ୍ତର ପକାଇକିରି। ପକା ସରିଲା ପରେ 3 ମାସ ପରେ ଆଇରେ ଅଷ୍ଟ୍ରେଲିଆ ଜିଆ କେଜିଟେ ଦେଇକି ଛଡ଼ା ହେଇଯାଉଛି ପ୍ରାୟ। ତାପରେ ଆକୁ 3 ମାସ ପରେ ଇଏ ବାହାରି ଥାଉଛି। ବାହାରିଲା ପରେ ତାକୁ କାଢ଼ିକି ପୁଣି ଆଉଥର ନୂଆରେ ଆଉଥର କରିକି ଚାଲିଥାଉଛି। ଶିକ୍ଷା ମିଳିଲା, ତାପରେ କେବିକେ ମଧ୍ୟ ଆଇରେ ଶିକ୍ଷା ଦେଇଛି। ସୁକାନ୍ତି ସେଠୀ, ମୁଁ ମୁଜାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଗ୍ରାମ ପଞ୍ଚାୟତର ଡାଙ୍ଗୁଆପଲ୍ଲୀ ବୋଲି ଗୋଟିଏ ଗ୍ରାମ ଅଛି। ସେଇ ଗ୍ରାମର ଅଶୋକ ରାଉତ ବୋଲି ଜଣେ କୃଷକ ଜିଆ ଖତ ଚାଷ କରିକିରି ମୁଜାଗଡ଼ ଗ୍ରାମର ସବୁ କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ପାଖରୁ ଜିଆ ଖତ ନେଇ ସମସ୍ତେ ଧାନ ହେଉ, ପନିପରିବା ସବୁ ଚାଷ କରିକି ସମସ୍ତେ ଉତ୍କୃଷ୍ଟ ଧରଣର ଚାଷ କରିକି ସମସ୍ତେ ଲାଭବାନ ହେଇପାରୁଛନ୍ତି।